मुंड आड़ू मो छाती रे हाथ मारले। ମୁଁ କହିଲି ନନା ୟାକୁ କ'ଣ ଏମିତି ସବୁ ୟାକୁ କ'ଣ ପୂଜା ନା ତାହେଲେ ମୁଁ ପୂଜା କରିବିନି ଉଠିକି ପଳେଇଯିବି। ଆଉ ଯେତେବେଳେ ଏମିତି କରିକି ମୋତେ କହିଲେ ଶୁଅ, ମୁଁ କହିଲି ଶୋଇବି କ'ଣ, ପୂଜା କରିବ କି ଶୋଇବି କ'ଣ। ମୁଁ ସେଇଠୁ କବାଟ ଦେଇ ଦେଇଛନ୍ତି। ମୁଁ କହିଲି ହଉ, ମୁଁ ସେଇଠୁ ଶୋଇବା ଭିତରେ ମୋ ଲୁଗା ଯେମିତି ଟେକିଲେ ମୁଁ ରଡ଼ି କରିକିରି ତା ନନାଙ୍କୁ ପେଲି ଦେଇକିରି ମୁଁ କବାଟ ଖୋଲିକି ମୋ ସ୍ୱାମୀ ହେରିକା ଆଉ ଆମର ଦୋକାନ ପିଲାମାନେ ହିଁ ପଦାରେ ଥିଲେ। ସେ ଯେଉଁଠୁ ଉଠିକିରି ସବୁ ଦୌଡ଼ା ଦୌଡ଼ି ଆସିକି ନନାଙ୍କୁ ତା ବ୍ୟାଗ୍ରୁ ପୁଣି ବାହାରୁଯିବ କେହିକିରି କଣ୍ଡମ୍ ବାହାରିଲା। ସେଇଠୁ ୟାକୁ ଯେଉଁ କ'ଣ କି ସେଣ୍ଟ ଗୋଟେ ସିଏ ବାହାରିଲା, କି ତେଲ ଗୋଟେ ତାକୁ ବାହାରିଲା, ଘିଅ ନେଇଛନ୍ତି ଡବା ଘିଅ ବାହାରିଲା। ମୋ ସାଙ୍ଗରେ ହେଲା କ'ଣ, ମାନେ ମୁଁ ସଂକ୍ରାନ୍ତି କି ମନ୍ଦିର ଯାଏ। ମୋ ପୁଅର ହାର୍ଟ ପ୍ରୋବ୍ଲେମ୍ ଅଛି। ମୁଁ ଏଇ ବର୍ଷେ ହେଲା ମନ୍ଦିରକୁ ଯାଉଛି। ହେଲେ ଆମର କୁଲୁ ନନା ଆମର ପୂଜକ ସିଏ ଥିଲେ। ହେଲେ ସେ ଆମ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ। ଆମେ ଭୋଗ ଦେଉ, ଭୋଗ ପୂଜା କରନ୍ତି, ଆମକୁ ଦିଅନ୍ତି। ହେଲେ ଏଥରକ ଆମେ ଯାଇଥିଲୁ ଯେଉଁ ଏଇ ମାସ ସଂକ୍ରାନ୍ତିରେ ମୋ ପୁଅର ହାର୍ଟ ଅପରେସନ୍ କରି ଆଣିଛି। ମାନସିକରେ ମୁଁ ଯାଇଥିଲି। ମୋତେ ସେଇଠୁ କହିଲେ ତୋର ଏମିତି ସବୁ ପ୍ରୋବ୍ଲେମ୍ ଅଛି, ଏନ୍ ଅଛି। ଆଉ ମୋତେ ସେଠି ଦୁଇ ପଦ ଖରାପ କରି କହିଥିଲେ। ଆଉ କହିଥିଲେ ତୋ ସ୍ୱାମୀକୁ କିଛି ଜଣେଇବୁନୁ, ଆଉ ଦେଖିବୁ ମୁଁ ତୋର ସବୁ କିଛି କ୍ଷୟକ୍ଷତି ମାନେ ଯାହା ହେଉଛି ମୁଁ ସବୁ ତୋର ପ୍ରୋବ୍ଲେମ୍ ଠିକ୍ କରିଦେବି। ମୋ ମାଆଙ୍କ ମନ୍ଦିରକୁ ଭୋଗ ନେଇ ଯାଇଥିଲି। ମାଆ ମୋତେ କହିଛନ୍ତି ତୁ ମାଆଙ୍କ ଝିଅ, ତୁ ମୋ ଝିଅ ଏଇକା ଅସୁବିଧାରେ ପଡ଼ିଛି, ଆଉ ତୁ ଯା ତାକୁ ସାହାଯ୍ୟ କରିବୁ। ହେଲେ ମୁଁ ମାଆଙ୍କୁ ବିଶ୍ୱାସ କରିଗଲି। ମୋର ମାଆଙ୍କ ଉପରେ ବିଶ୍ୱାସ, ମୋ ନନାଙ୍କ ଉପରେ ବି ବିଶ୍ୱାସ କରିଥିଲି। କାହିଁକିନା ସେ ଆମର ଜଣେ ପୂଜକ, ଆମେ ପାଦ ଛୁଇଁକିରି ପ୍ରଣାମ କରୁଛୁ। ହେଲେ ସିଏ ମୋ ସାଙ୍ଗରେ ଏମିତି ଯେଉଁ ଖରାପ ବ୍ୟବହାର, ଖରାପ ସମ୍ପର୍କ ନେଇକିରି କାଲି ଆମ ଘରକୁ ପୂଜା କରିବା ପାଇଁ ସେ ଆସିଥିଲେ। ସେ ଆମକୁ କହିଥିଲେ ଯେ ତୁମ ଘରେ କ'ଣ କିଛି ଖରାପ ନଜର ଅଛି, ଆଉ ମୁଁ ଯାଇକିରି ସେଠି ମାଆଙ୍କର ପୂଜା କଲେ ଯାଇକି ସେଇଟା ଦୂର ହେଇଯିବ। ହେଲେ ଆମ କାଲି ସେ ନନା ଯାଇଥିଲେ ପୂଜା କରିବାକୁ, କହିଲେ ନିଷ୍ଠାରେ ଥିବ, ଅରୁଆ ରୋଷେଇ କରିଥିବ, ସନ୍ଧ୍ୟାବେଳୁ ଯାଇ ପହଞ୍ଚିବି, ସନ୍ଧ୍ୟାବେଳେ ଯାଇକିରି ମୁଁ ପୂଜା କରିବି। ହେଲେ ସିଏ କ'ଣ କଲେ ନା ରାତି 9ଟା ସୁଦ୍ଧା ଯାଇକି ପହଞ୍ଚିଲେ ଯେମିତି। ଏଠୁ ପୂଜା କରିବା ସମୟରେ ମୋ ପିଲାମାନେ ବସିଲେ, ମୋ ଶାଶୁ ଶ୍ୱଶୁର ସମସ୍ତେ ବସିଛନ୍ତି। କହିଲେ ନାଇଁ ସମସ୍ତେ ପଦାକୁ ଯାଅ, ମୁଁ ଏକୁଟିଆ ତାଙ୍କୁ ମାଆଙ୍କୁ ପୂଜା କରିବି। ସେଇଠୁ କବାଟ ଦେଲେ, ବସିଲେ। ତାଙ୍କ ବ୍ୟାଗ୍ରୁ ସବୁ ମାଆଙ୍କ ବେଲପତ୍ର ଦଣ୍ଡା, ତାଙ୍କର ସିନ୍ଦୁର, ହଳଦୀ ପାଣି, ତାଙ୍କ ପାଦୁକ ପାଣି, ମାଆଙ୍କ ଫଟୋ, ମାଆଙ୍କର କହିଥିଲେ କ'ଣ ମୋ ମାଆଙ୍କ ମଥାରୁ ପତାକା ଖୋଲିକି ନେଇକି ତୁମ ଘରେ ଲଗେଇ ବୋଲି ମାଆଙ୍କ ପତାକା ସବୁକିଛି ତାଙ୍କ ବ୍ୟାଗ୍ରେ ନେଇଥିଲେ। ତା ବ୍ୟାଗ୍ରୁ ପୁଣି ବାହାରୁଯିବ କେହିକିରି କଣ୍ଡମ୍ ବାହାରିଲା। ସେଇଠୁ ୟାକୁ ଯେଉଁ କ'ଣ କି ସେଣ୍ଟ ଗୋଟେ ସିଏ ବାହାରିଲା, କି ତେଲ ଗୋଟେ ତାକୁ ବାହାରିଲା, ଘିଅ ନେଇଛନ୍ତି ଡବା ଘିଅ ବାହାରିଲା, ସବୁକିଛି। ମୁଁ କହିଲି ନନା ପୂଜା କରିବାକୁ ଆସିଛ, ଆଉ ଏସବୁ କ'ଣ ନା ତୁମେ ବସ, ମୁଁ ପୂଜା କରିବି। ମୁଁ ବସିଲି, ମୋତେ ଛାପାରେ ବସିଲି। ମୁଁ ବସିଲା ସମୟରେ ସିଏ କ'ଣ କଲେ ନା ମୋତେ ମାନେ ମୁଣ୍ଡ ଆଡ଼ୁ ମୋ ଛାତିରେ ହାତ ମାରିଲେ। ମୁଁ କହିଲି ନନା ୟାକୁ କ'ଣ ଏମିତି ସବୁ ୟାକୁ କ'ଣ ପୂଜା ନା ତାହେଲେ ମୁଁ ପୂଜା କରିବିନି ଉଠିକି ପଳେଇଯିବି। ଆଉ ଯେତେବେଳେ ଏମିତି କରିକି ମୋତେ କହିଲେ ଶୁଅ, ମୁଁ କହିଲି ଶୋଇବି କ'ଣ, ପୂଜା କରିବ କି ଶୋଇବି କ'ଣ। ମୁଁ ସେଇଠୁ କବାଟ ଦେଇ ଦେଇଛନ୍ତି। ମୁଁ କହିଲି ହଉ, ମୁଁ ସେଇଠୁ ଶୋଇବା ଭିତରେ ମୋ ଲୁଗା ଯେମିତି ଟେକିଲେ ମୁଁ ରଡ଼ି କରିକିରି ତା ନନାଙ୍କୁ ପେଲି ଦେଇକିରି ମୁଁ କବାଟ ଖୋଲିକି ମୋ ସ୍ୱାମୀ ହେରିକା ଆଉ ଆମର ଦୋକାନ ପିଲାମାନେ ହିଁ ପଦାରେ ଥିଲେ। ସେ ଯେଉଁଠୁ ଉଠିକିରି ସବୁ ଦୌଡ଼ା ଦୌଡ଼ି ଆସିକି